ଦେଶର ପ୍ରଥମ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧିଜୀଙ୍କ ଚମ୍ପରନ୍ ସତ୍ୟାଗ୍ରହର ଶତବାର୍ଷିକୀ ପାଳନ ଅବସରରେ 10 ଏପ୍ରିଲ 2017 ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଥିଲେ। ଏହି କେନ୍ଦ୍ରରେ ଅବସ୍ଥିତ ଅଡିଟୋରିୟମରେ ଭବିଷ୍ୟତ ପିଢ଼ିମାନଙ୍କୁ ସ୍ୱଚ୍ଛ ଭାରତ ମିଶନର ସଫଳ ଯାତ୍ରା ବିଷୟରେ କୁହାଯିବ। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ବିଶ୍ୱର ସର୍ବବୃହତ ମଣିଷର ବ୍ୟବହାର ବା ଚଳନି ପରିବର୍ତ୍ତନ ଅଭିଯାନ ଭାରତ ମିଶନର ସଫଳ ଯାତ୍ରା ବିଷୟରେ ଏହି କେନ୍ଦ୍ରରେ ପ୍ରଦର୍ଶନ କରାଯିବ। ଏହି କେନ୍ଦ୍ରରେ ଡିଜିଟାଲ ଏବଂ ବାହ୍ୟ ସଂସ୍ଥାଗୁଡ଼ିକର ମିଶ୍ରଣ ଦେଖିବାକୁ ମିଳିବ। ଏଠାରେ ଲୋକମାନେ ସ୍ୱଚ୍ଛତା ଏବଂ ଏହା ସହିତ ଜଡ଼ିତ ଅନ୍ୟାନ୍ୟ ଦିଗ ଉପରେ ସୂଚନା ଏବଂ ଶିକ୍ଷା ସହିତ ସଚେତନ ହେବାର ଏକ ସୁଯୋଗ ପାଇବେ। ସାଥିଓ, ପୂଜ୍ୟ ବାପୁ ସ୍ୱଚ୍ଛତା ମେ ସ୍ୱରାଜ କା ପ୍ରତିବିମ୍ବ ଦେଖତେ ଥେ। ଓ ସ୍ୱରାଜ କେ ସ୍ୱପ୍ନେ କି ପୂର୍ତ୍ତି କା ଏକ ମାର୍ଗ ସ୍ୱଚ୍ଛତା କୋ ଭି ମାନତେ ଥେ। ଆରୋଷ ହେ कि स्वच्छता के प्रति बापू के आग्रह को पूरी तरह समर्पित एक आधुनिक स्मारक का नाम अब राजघाट के साथ भी जुड़ रहा है। ରାଜଘାଟ ନିକଟରେ ଥିବା ଜାତୀୟ ସ୍ୱଚ୍ଛତା କେନ୍ଦ୍ର ପରିଦର୍ଶନ କରିବା ପରେ ପିଏମ୍ ମୋଦି ସାମାଜିକ ଦୂରତା ନିୟମ ପାଳନ କରି ଆର୍ଏସ୍କେ ଅଡିଟୋରିୟମରେ ଦିଲ୍ଲୀର 36 ଜଣ ସ୍କୁଲ ଛାତ୍ରଙ୍କ ସହ ଯୋଗାଯୋଗ କରିଛନ୍ତି, ଯେଉଁମାନେ 36ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ସ୍ୱଚ୍ଛ ଭାରତ ମିଶନରେ ଭାରତରେ ଗ୍ରାମୀଣ ପରିମଳର ରୂପ ବଦଳି ଯାଇଛି। 55 କୋଟିରୁ ଅଧିକ ଲୋକ ଖୋଲାରେ ମଳତ୍ୟାଗ କରିବାର ଅଭ୍ୟାସ ବଦଳାଇ ଦେଇଛନ୍ତି। ଏବେ ସେମାନେ ଶୌଚାଳୟ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଏଥିପାଇଁ ଭାରତ ଅନ୍ତର୍ଜାତୀୟ ସମୁଦାୟରେ ଅନେକ ପ୍ରଶଂସା ଗ୍ରହଣ କରିଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଅଟେ।